ଆମେ ଯେଉଁ ଯୋଗ କରୁଛେ ଆକୁ କୁହନ୍ତି ଅଷ୍ଟାଙ୍ଗ ଯୋଗ। ଅଷ୍ଟ ଅଙ୍ଗ, ଆଠଟା ଅଙ୍ଗ, ୟମ ନିୟମ, କ'ଣ କରିବା କ'ଣ ନ କରିବା, ୟମ ନିୟମ, ଆସନ ଯୋଗାସନ, ପୋଶ୍ଚର ପ୍ରାଣାୟାମ, ପ୍ରତ୍ୟାହାର ଧାରଣା, ଧ୍ୟାନ ସମାଧି। ଆମେ ଏଇ ଅଧ୍ୟାୟରେ ବ୍ରିଦିଂ ପ୍ରାଣ ଉପରେ କିଛି ଅଭ୍ୟାସ କରିବା, ପ୍ରାଣାୟାମ କରିବା। ତେଣୁ ଏଇ ଅଭ୍ୟାସକୁ ଆମେ ଯଦି ବାଁ ଏବଂ ଡାହାଣ ନାକପୋଡ଼ାକୁ ନିୟନ୍ତ୍ରଣ କରିପାରିବା ବାୟୁକୁ, ନିଶ୍ଚିତ ଭାବରେ ଆମେ ଆମର ବ୍ୟକ୍ତିତ୍ୱକୁ ମଧ୍ୟ ପରିବର୍ତ୍ତନ କରିପାରିବା। କେତେ ସାଧାରଣ, ଆମେ ଯଦି ଟେକ୍ନିକ୍କୁ ଜାଣିପାରିବା ଏବଂ ଭଲ ଭାବରେ କରିପାରିବା, ଆମେ ସମସ୍ତ ପ୍ରକାର ରୋଗକୁ ମଧ୍ୟ ନିୟନ୍ତ୍ରଣ କରିପାରିବା, ଯେଉଁଟା କୁହାହେଉଛି ପ୍ରାଣାୟାମ, ପ୍ରାଣସ୍ୟ ଆୟାମ। ଆମେ ଏହି ଅଧ୍ୟାୟରେ କିଛି ପ୍ରାଣାୟାମ ଏବଂ ବ୍ରିଦିଂର ଅଭ୍ୟାସ କରିବା, ଶ୍ୱାସ ନେବା ଆଉ ଛାଡ଼ିବାର ଟେକ୍ନିକ୍, ତା ସହିତ ଶ୍ୱାସଜନିତ ରୋଗକୁ ଆମେ ନିୟନ୍ତ୍ରଣ କରିବା ତା ଜାଣିବା, କିମ୍ବା ଶୀତଜନିତ ଯେଉଁ ଆମର ଆଳସ୍ୟ ଆସୁଛି ଆମେ ବାହାରିକି କରିପାରୁନେ, ଚେୟାରରେ ବସିଛେ, ବସିକି ମଧ୍ୟ କରିପାରିବା, ଖଟ ଉପରେ ବସୁଛେ, ଖଟ ଉପରେ ବସିକି ଟିଭି ଦେଖୁଛେ, ସେ ଅବସ୍ଥାରେ ମଧ୍ୟ ଆମେ ଏହି ଅଭ୍ୟାସକୁ କରିପାରିବା ଏବଂ ଆରାମରେ କରିପାରିବା। ଆମେ ବର୍ତ୍ତମାନ ଛିଡ଼ା ହୋଇ ଆପଣଙ୍କୁ ଦେଖାଉଛୁ କେତେଗୁଡ଼ାକ ଅଭ୍ୟାସ। ଛିଡ଼ା ହେବା, ପ୍ରଥମ ଅଭ୍ୟାସ କରିବା ହ୍ୟାଣ୍ଡସ ଇନ୍ ଆଣ୍ଡ ଆଉଟ୍ ବ୍ରିଦିଂ, ବା ଆମ ଦୁଇ ହାତକୁ କାନ୍ଧ ସମାନ୍ତରରେ ଯୋଡ଼ିବୁ, ଶ୍ୱାସ ନେବୁ ଧୀରେ ଧୀରେ ଏବଂ ହାତକୁ ଦୁଇ ଆଡ଼କୁ ପ୍ରସାରିତ କରିବା, ପୁଣି ଶ୍ୱାସ ଛାଡ଼ିବା ଏବଂ ଦୁଇ ହାତକୁ ଯୋଡ଼ିବା। ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। ଶ୍ୱାସ ଛାଡ଼ିବାକୁ ଟିକେ ଲମ୍ବା କରିବା ପାଇଁ ବର୍ତ୍ତମାନ ଆମେ ଶ୍ୱାସ ନେବା ଆଉ ଶ୍ୱାସ ଛାଡ଼ିବା ସମୟରେ ଓମକାର ଉଚ୍ଚାରଣ କରିବା। ପୁଣି ଦୀର୍ଘ ଶ୍ୱାସ ନେବା, ଦୁଇ ହାତକୁ ଜଙ୍ଘ ପକାଣିବା, କାନ୍ଧକୁ ଢିଲା ଛାଡ଼ିଦେବା। ବର୍ତ୍ତମାନ କରିବା ଆଙ୍କଲ୍ ଷ୍ଟ୍ରେଚ୍ ବ୍ରିଦିଂ, ଦୁଇ ହାତ ପାପୁଲିକୁ ରଖିବା ଜଙ୍ଘ ଉପରେ, ଦୀର୍ଘ ଶ୍ୱାସ ନେବା, ହାତକୁ ଉପରକୁ ଉଠାଇବା ଏବଂ ଗୁଇଁଠିକୁ ଉପରକୁ ଉଠାଇବା, ପୁଣି ଶ୍ୱାସ ଛାଡ଼ିବା, ହାତ ଆସିବ ପାପୁଲି, ଜଙ୍ଘ ଉପରେ ରହିବ ଏବଂ ଗୁଇଁଠିକୁ ତଳେ ରଖିବା, ପୁଣି ଶ୍ୱାସ ନେବା, ଗୁଇଁଠିକୁ ଉପରକୁ ଉଠାଇବା, ଦୁଇ ହାତକୁ ଉପରକୁ ଉଠାଇବା, ଶ୍ୱାସ ଛାଡ଼ିବା, ଧୀରେ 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 ରଖିବା। ତିନ, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। ଚାର, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। ପାଞ୍ଚ, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। ବିଶ୍ରାମ କରିବା, କାନ୍ଥକୁ ଢିଲା ଛାଡ଼ିଦେବା। ଏ ଅଭ୍ୟାସକୁ 10 ଥର ମଧ୍ୟ କରିପାରିବା। ତ୍ରିକୋଣାସନ ବ୍ରିଦିଂ କରିବା, ଦୁଇ ଗୋଡ଼ ମଧ୍ୟରେ ବ୍ୟବଧାନ ରଖିବା, ହାତକୁ କାନ୍ଧ ସମାନ୍ତରକୁ ନେବା, ଶ୍ୱାସ ଛାଡ଼ିବା, ଡାହାଣକୁ ଯିବା, ପୁଣି ଶ୍ୱାସ ନେବା, ଉପରକୁ ଆସିବା, ପୁଣି ଶ୍ୱାସ ଛାଡ଼ିବା, ବାଁକୁ ଯିବା, ଶ୍ୱାସ ନେବା, ସିଧା ହେବା, ପୁଣି ଶ୍ୱାସ ଛାଡ଼ିବା, ଡାହାଣକୁ ଯିବା, ଶ୍ୱାସ ନେବା, ସିଧା ହେବା, ପୁଣି ଶ୍ୱାସ ଛାଡ଼ି ଛାଡ଼ି ବାଁକୁ ଯିବା, ଶ୍ୱାସ ନେଇ ନେଇ ମଝିକୁ ଆସିବା, ବିଶ୍ରାମ କରିବା, କାନ୍ଧକୁ ଢିଲା ଛାଡ଼ିଦେବା, ବିଶ୍ରାମ କରିବା। ବର୍ତ୍ତମାନ ଆମେ ବସିକରି କିଛି ଶ୍ୱାସ ପ୍ରକ୍ରିୟା କରିବା। ବ୍ୟାଘ୍ର ଶ୍ୱାସ, ଦୁଇ ହାତକୁ ଆମେ ଦୁଇ ଆଣ୍ଠୁ ମଧ୍ୟରେ
गोटे हाथ व्यवधान रखा सामना को गोटे हाथ व्यवधान रखा हाथ पापुली उपरे हत पापुली आंठू आउ पादर आंगुली एक सरल रेखार रहिबो। वर्तमान आम श्वासन डाहाण गोडर करिबा तापर पुणी बा गोडर करिबा श्वास नबा एवं ऊपर को देखिबा पुणी श्वास छाड़िबा आमे आंठू को मुहाड़ को आनिबा एक श्वास नबा दा करिबा पुणी श्वास छाड़िबा श्वास नबा श्वास छाड़िबा किस समय अभ्यास कलापर विश्राम करवा पुणी बाँ पट गोडर करवा श्वास नवा श्वास छाड़िबा श्वास नवा श्वास छाड़िबा श्वास नवा श्वास छाड़िबा विश्राम करवा धीरे धीरे बसी जिबा सुखासन रे एवं भू नमन ब्रीदिंग करवा आमे बर्तन साइड को स्ट्रेच करवा श्वास छाड़ पुणी डाण पट को श्वास छाड़ दुई तीन श्वास छाड़ विश्राम करिबा परिवर्तन को अनुभव करिबा वर्तमान आम शशांक आसन ब्रिदिंग करिबा वज्रासन में बसी जिबा जो मैंने वज्रासन में बसि न पारे से सुखासन में बसिक दी हाथ को पछक नवा एवं डाहाण हाथ को डाहाण हाथ कचटी को बाँ हाथ धरिबा एवं सीधा करवा श्वास नहीं कि पछक जा पुणी श्वास छाड़ी छाड़ी आग को आसवा श्वास नहीं नहीं धीरे धीरे ऊपर को आसवा पछक जा पुणी श्वास छाड़ी छाड़ी आग को आसवा साधारणत ये अभ्यास करने समय आमे पेट बड़ थिले आम आग को झुकी पार नपरू से कौन करवा दुई आंठू मध्य टी व्यवधान रखा जोटा कि पेट अभ्यास मध्य एडजस्ट हो धीरे धीरे किंतु दैनिक धीरे धीरे अभ्यास करू करू आमे धीरे धीरे कम करिबा दुई आठ मध्य व्यवधान को एवं चेष्टा करिबा मुंड को तय रखापी किंतु श्वास प्रश्वास गति उपरे ध्यान दबा एवं धीरे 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 अभ्यास करिया माध्यम रे दुई आठ को जोड़िया पाई चेष्टा करिबा एवं मुंड को भूई रे स्पर्श करिबा श्वास नहीं ऊपर को आसिबा अभ्यास पांच रु दस रु पंदर थर पर्यंत करिपार धीरे धीरे दुई हाथ को आंठू पर रखा कांध को ढिला छाड़ परिवर्तन को अनुभव करिबा बर्तमान आम भुजंग आसन ब्रिदिंग करिबा पेट उपरे सोइजिबा दुई हाथ को छाती पाखे रखा दुई गोड़ को सीधा करिबा बर्तमान धीरे धीरे श्वास नवा ऊपर को देखा पुणी श्वास छाड़ तौक आसवा श्वास नवा श्वास छाड़ श्वास नवा श्वास छाड़ श्वास नवा
ओंकार करिबा अ श्वास नबा अ अभ्यास को बंद करिबा एवं बसिबा वर्तमान किसी प्राणायाम अभ्यास करिबा बसिजिबा कौनसी ध्यान आसन बसिबा वज्रासन सुखासन सिद्धासन सिद्धजन्य आसन व पद्मासन कौनसी एक आसन बसिजिबा वर्तमान अभ्यास करिबा प्राणायाम प्राणायाम पूर्वर गोटे क्रिया अच्छी क्रिया करिबा कपालभाति गोटे क्रिया वर्तमान आम करिबा दक्षिण नासिका कपाल भाती बाँ नाक उपड़ा को बंद करवा डाण नाक श्वास को आम छाड़ मात्र 20-30 स्ट्रोक आम करवा धीरे धीरे करवा विश्राम करिबा केवल कुंभकारे अनुभव करिबा श्वास प्रश्वास गति स्थिर रहुछि वर्तमान आम करिबा बाम नासिका कपाल भाति डाहन ना कपड़ा को बंद करिबा एवं धीरे धीरे बा ना कपड़ा रे श्वास छाड़िबा कपाल भाति केवल श्वास छाड़िबा पर जोर दबा नबाटा ऑटोमेटिक हबो विश्राम करिबा केवल कुंभका स्थिति रे किछ समय रहिबा केवल कुंभका माने श्वास प्रश्वास गति रुद्ध वर्तमान करिबा बोथ नस्टल कपाल भाती अल्टरनेट नस्टल कपाल भाती राइट लेफ्ट विश्राम करिबा केवल कुंभका स्थिति श्वास प्रश्वास गति रुद्ध वर्तमान आम करिबा सूर्य अनुलोम विलोम प्राणायाम बा ना कपड़ा बंद करिबा डाहन ना कपड़ा रे श्वास नबा आउ छाड़िबा ए अभ्यास को आम 2-3 मिनिट पर्यंत करिबा श्वास दीर्घता उपरे ध्यान दबा नाकर अग्रभाग श्वास जंत्र शेष भाग पर्यंत श्वास गतिविधि को अनुभव करिबा दीर्घ श्वास नबा आउ छाड़िबा नबा समय टाणीबानी एमती करिबानी धीरे धीरे धीर दीर्घ नैरंतर्य हस हस मुह दीर्घ श्वास प्रश्वास उपरे ध्यान ये अभ्यास को 2-3 मिनिट परे विश्राम करिबा वर्तमान में नाड़ी शोधन बा अनुलोम विलोम प्राणायाम करिबा नासिक मुद्रा करिबा नासिक मुद्रा माने अमर बिशी आंगुली एवं मझी आंगुली को मोड़िबा यही हाथ को नाक पाख को आणिबा डाहन ना कपड़ा को बंद करिबा बाँ नाक श्वास को छाड़िबा पुणी से बाँ नाक श्वास नबा बाँ नाक बंद करिबा डाहन ना कपड़ा रे श्वास को छाड़िबा
ପୁଣି ଡାହାଣ ନାକପଡ଼ାରେ ଶ୍ୱାସ ନେବା, ଡାହାଣ ନାକ ବନ୍ଦ କରି ବାଁ ନାକରେ ଶ୍ୱାସକୁ ଛାଡ଼ିବା, ପୁଣି ବାଁ ନାକରେ ଶ୍ୱାସ ନେବା, ବାଁ ନାକ ବନ୍ଦ କରି ଡାହାଣ ନାକରେ ଶ୍ୱାସ ଛାଡ଼ିବା, ଡାହାଣ ନାକପଡ଼ାରେ ଶ୍ୱାସ ନେବା, ବନ୍ଦ କରିବା, ବାଁ ନାକରେ ଶ୍ୱାସକୁ ଛାଡ଼ିବା। ଆଉ ତିନି ରାଉଣ୍ଡ ଏଇ ଶ୍ୱାସ ପ୍ରଶ୍ୱାସ କରିବା। ଶ୍ୱାସ ପ୍ରଶ୍ୱାସର ଦୀର୍ଘତା ଉପରେ ଧ୍ୟାନ ଦେବା। ଏବଂ ଶରୀର ସମ୍ପୂର୍ଣ୍ଣ ଶରୀରରେ ଶକ୍ତିର ସଞ୍ଚାରକୁ ଅନୁଭବ କରିବା। ଶ୍ୱାସ ଛାଡ଼ିବା ସହିତ ସମସ୍ତ ଦୂଷିତ ପଦାର୍ଥକୁ ଶରୀର ମଧ୍ୟରୁ ଛାଡ଼ୁଛୁ ଅନୁଭବ କରିବା। ଶ୍ୱାସ ନେବା ସହିତ ପୁରା ଶରୀରରେ ଶକ୍ତିର ସଞ୍ଚାରକୁ ଅନୁଭବ କରିବା। ଅଭ୍ୟାସ ବନ୍ଦ କରିବା। ବର୍ତ୍ତମାନ ଆମେ ଉଜ୍ଜୟ ପ୍ରାଣାୟାମ କରିବା। ଜିଭର ଅଗଭାଗକୁ ତାଳୁରେ ଲଗାଇବା ଏବଂ ଗଳାରୁ ଶ୍ୱାସ ନେବା ଆଉ ଛାଡ଼ିବା ଅନୁଭବ କରିବା। ଏବଂ ଯେଉଁ ଶବ୍ଦ ହେବ ସେ ଶବ୍ଦ ସାପର ହିସିଂ ବା ଫୁକ୍କାର ଭଳିଆ କିମ୍ବା ସମୁଦ୍ରର ଗର୍ଜନ ଭଳିଆ। କିଛି ଲୋକଙ୍କର ନେବା ସମୟରେ ହୋଇପାରେ ଏବଂ ଛାଡ଼ିବା ସମୟରେ କଷ୍ଟ ହେଉଥାଏ। କିଛି ଲୋକଙ୍କର ଛାଡ଼ିବା ସମୟରେ ସହଜ ହୁଏ ଏବଂ ନେବା ସମୟରେ କଷ୍ଟ ହୁଏ। କିନ୍ତୁ ଆମେ ଚେଷ୍ଟା କରିବା ନେବା ଆଉ ଛାଡ଼ିବା ଦୁଇଟା ସମୟରେ ମଧ୍ୟ ଆମର ଯେଉଁ ଫୁକାର ସାପର ଫୁକାର କିମ୍ବା ସମୁଦ୍ରର ଗର୍ଜନ ଭଳିଆ ଶବ୍ଦ କରିବା। ବର୍ତ୍ତମାନ ଆମେ ଉଜ୍ଜୟ ପ୍ରାଣାୟାମ କଲେ ଭ୍ରମରେ ପ୍ରାଣାୟାମ କରିବା। ଠିକ୍ ସେମିତି ଜିଭକୁ ତାଳୁ ଉପରେ ଲଗାଇବା। ବର୍ତ୍ତମାନ ମହୁମାଛିର ଶବ୍ଦକୁ କରିବା। ପୁଣି ଦୀର୍ଘ ଶ୍ୱାସ ନେବା। କମ୍ପନକୁ ଅନୁଭବ କରିବା। ବର୍ତ୍ତମାନ ଲୟ ପ୍ରାଣାୟାମ କରିବା। ବ୍ୟବହାରଗତ କେମିତି ପ୍ରଣବ ବା ଓମକାର ଉଚ୍ଚାରଣ କରିବା ତାକୁ ଜାଣିବା। ଦୀର୍ଘ ଶ୍ୱାସ ନେବା। ଉକାରର ଉଚ୍ଚାରଣ କରିବା, ଯେଉଁ ମଧ୍ୟମ ସ୍ୱର ଉକାର, ମୁହଁକୁ ଟିକେ ବନ୍ଦ କରିବା। ଉ ବର୍ତ୍ତମାନ ମକାର ଉଚ୍ଚାରଣ କରିବା। ମୁହଁକୁ ବନ୍ଦ ରଖିବା, ଓଠକୁ ବନ୍ଦ ରଖିବା, ଜିଭକୁ ଉପରେ ଲଗାଇବାନି। ଜିଭ ମଧ୍ୟ ସାଧାରଣ ଅବସ୍ଥାରେ ରହିବ ଏବଂ ମକାର ଉଚ୍ଚାରଣ କରିବା।
ବର୍ତ୍ତମାନ ଆମେ ଆ ଉ ଆଉ ମ ତିନିଟାକୁ ଏକା ସାଙ୍ଗରେ କେମିତି କରିବା ଶିଖିବା। ଗୋଟେ ଶ୍ୱାସ ନେବା, ଦୀର୍ଘ ଶ୍ୱାସ ନେବା, ଆମେ ବର୍ତ୍ତମାନ ଶରୀରକୁ ବିଶ୍ରାମ ଦେବା। ନମସ୍କାର ମୁଦ୍ରା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ନମସ୍ତେ, ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆମେ ଆଜି ଏହି ଅଧ୍ୟାୟରେ ଶ୍ୱାସ ପ୍ରଶ୍ୱାସର ଅଭ୍ୟାସ ଏବଂ ପ୍ରାଣାୟାମର ଅଭ୍ୟାସ କଲେ ଏବଂ ଆମେ ଆସନ ସହିତ ଏ ସମ୍ପୂର୍ଣ୍ଣ ଅଭ୍ୟାସକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଦିନରେ ଥରେ ଦୁଇ ଥର କରିପାରିବା। କପାଲଭାତି କରିବା ସମୟରେ ଧ୍ୟାନ ଦେବା, ପେଟ ଖାଲି ରହିବା ଦରକାର। ନମସ୍ତେ, ଆମେ ଆଜି କିଛି ପ୍ରଶ୍ନ ନେବା। ଆଜିର ପ୍ରଶ୍ନ ମାନସୀଜୀଙ୍କର ମାଲକାନଗିରି। ଭଉଣୀଙ୍କର ପ୍ରଶ୍ନ ହେଉଛି ଆଫ୍ଟର ମାନେ ପୋଷ୍ଟ ପ୍ରେଗନେନ୍ସି, ପ୍ରସବ ପରେ ତାଙ୍କର ଲୋୟର ବ୍ୟାକ୍ରେ ଯନ୍ତ୍ରଣା ରହୁଛି ଏବଂ କ'ଣ କରିବେ। କେତେଗୁଡ଼େ ଅଭ୍ୟାସ ଆମେ ଆପଣଙ୍କୁ ଦେଖାଉଛୁ। ଆମର ବିଶ୍ୱ ଭାଇ କରିବେ ସେତୁ ବନ୍ଧା ଆସନ, ବ୍ରିଦିଂ କରିକି ଦେଖାନ୍ତୁ। ଶୋଇବେ, ଦୁଇ ଗୋଡ଼କୁ ଆଣ୍ଠୁ ଯୋଡ଼ିବେ, ହାତକୁ ରଖିବେ ଏବଂ ଶ୍ୱାସ ନେଇ ନେଇ କମରକୁ ଉପରକୁ ଉଠାଇବେ। ଶ୍ୱାସ ଛାଡ଼ି ଛାଡ଼ି କମରକୁ ତଳକୁ କରିବେ। ଶ୍ୱାସ ନେବେ ଧୀରେ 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 ଉପରକୁ ନେବେ ଏବଂ ଶ୍ୱାସ ଛାଡ଼ିବେ ତଳକୁ ରଖିବେ। ପୁଣି ଶ୍ୱାସ ନେବେ ଏବଂ ଶ୍ୱାସ ଛାଡ଼ି ତଳକୁ କରିବେ। ଏମିତି 10 ଥର କରିବେ, 10-15 ଥର କରିବେ। ତାପରେ ଧୀରେ ଧୀରେ ଶ୍ୱାସ ନେବେ, ଉପରେ ରଖିବେ ଏବଂ ସେତୁ ବନ୍ଧାସନରେ କିଛି ସମୟ ରହିବେ। ଯେତେ ସମୟ ରହିପାରିବେ, 1-2 ମିନିଟ୍ ପର୍ଯ୍ୟନ୍ତ ରହିବେ। ପୁଣି ଧୀରେ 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 କମରକୁ ନିଚେ ରଖିବେ। ଏହି ଅଭ୍ୟାସ ଦୈନିକ 2-3 ଥର କରନ୍ତୁ, ନିଶ୍ଚିତ ଭାବରେ କିଛି ଉପକାର ଆପଣଙ୍କୁ ମିଳିବ। ତା ଛଡ଼ା ଆମେ ଆୟୁର୍ବେଦ ଆଚାର୍ଯ୍ୟଙ୍କ ପାଖରୁ ଶୁଣିବା ଆୟୁର୍ବେଦର ଆର ଉପଚାର କ'ଣ। ନମସ୍କାର, ଜୟ ଜଗନ୍ନାଥ। ମାନସୀ ଦେବୀ, ଆପଣଙ୍କର ଶିଶୁ ଜନ୍ମ ପରେ ଆପଣଙ୍କୁ ଆପଣଙ୍କର ଚିକିତ୍ସକ ନିଶ୍ଚିତ ପରାମର୍ଶ ଦେଇଥିବେ ଗୋଟିଏ କମର ବାନ୍ଧିବା ପାଇଁ। ଆପଣ ତାକୁ ନିଶ୍ଚିତ ଭାବରେ ବାନ୍ଧି ରଖନ୍ତୁ। ଆଉ ତା ସହିତ ସକାଳ ସନ୍ଧ୍ୟାରେ ଗଙ୍ଗଶିଉଳି ପତ୍ର 4ଟା ଆପଣ ତାକୁ ବାଟିକି ତା'ର ରସ ସହିତ 4ଟି ଗୋଲମରିଚର ଗୁଣ୍ଡ ମିଶାଇକି ସକାଳ ସନ୍ଧ୍ୟା ଆପଣ ସେବନ କରନ୍ତୁ। ନିଶ୍ଚିତ ଭାବରେ 2-3 ମାସ ବେଳକୁ ଆପଣଙ୍କର ଅଣ୍ଟା ବଥା ନିଶ୍ଚିତ ଭାବରେ ଦୂର ହେବ। ଜୟ ଜଗନ୍ନାଥ।